हाय हेलो ସାଙ୍ଗମାନେ ନୂଆ ଏକ ବ୍ଲଗ୍ରେ ସ୍ୱାଗତ। ସକାଳୁ ଆଜି ଉଠି ପଡ଼ିଲି, ଆଜି ବାହାରିଲି, ଏଠି କାମ ଅଛି ବହୁତ। ଆଉ ତ ଟାଇମ୍ ଦେଖିପାରୁଥିବେ ହେବ 6:30 ପାଖାପାଖି। ତ ବାହାରେ ବହୁତ ଜୋରେ କୁହୁଡ଼ି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ବାହାରକୁ ପଳେଇବା କାମରେ। ତ ଆସି ବାହାରେ ଠିଆ ହେଇଛି ଗାଡ଼ି ଅପେକ୍ଷାରେ। ଗାଡ଼ି ଆସି ପହଞ୍ଚିଗଲା। ତ ଗାଡ଼ିରେ ବସିକି ଏବେ ଯାଉଛି। ରାସ୍ତା ବହୁତ ଭିଡ଼ ଦେଖିପାରୁଥିବେ। ତ ଜାଗା ଉପରେ ପହଞ୍ଚିଗଲି ଏବେ। ତ ଜାଗା ଦେଖନ୍ତୁ ବହୁତ ସୁନ୍ଦର ଦିଶୁଛି। ତ ଏବେ ଘରକୁ ଫେରିବାରେ ବାଦାମ ଆଉ କାକୁଡ଼ି କିଣିକି ଆଣିଲୁ। ଆଉ मेट्रो जाऊँगी भिड़ करानी लेट होगला तो पलैला मेट्रो लाइनटा ही ऊपर तो ये आम गाड़ी आसो ए तो ये जीवार अच्छी घर को ତ ଘରକୁ ଫେରିଲା ବେଳକୁ ରାସ୍ତା ବହୁତ ଭିଡ଼ ଥିଲା, ଜାମ୍ରେ ବହୁତ ଫସିଗଲୁ। ତ ଫାଇନାଲି ଆସି ଘରେ ପହଞ୍ଚିଗଲି। ଫ୍ରେଶ୍ ହେଇକି ଏବେ ଜଷ୍ଟ ବସିଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।